ଦଶିରାରେ ସର୍ଟ ଫିଲ୍ଡ ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ପଞ୍ଚାୟତ ସ୍ଥିତ କୋସିରା ଗ୍ରାମର ଯୁବବନ୍ଧୁମାନଙ୍କ ସହଯୋଗରେ ରଜ ପର୍ବ ଉପଲକ୍ଷେ ଏକ ନିଆରା ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁ, ଜିଲ୍ଲାର ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ଉପସଭାପତି ବିଜୟ ଖୁଣ୍ଟିଆ, ଟ୍ରଷ୍ଟର ବିଶିଷ୍ଟ ସଦସ୍ୟ ରଘୁନାଥ ମହାନ୍ତ ଏବଂ ସ୍ଥାନୀୟ ସରପଞ୍ଚ ଡମ୍ବରୁଧର ମାଝୀ ଉପସ୍ଥିତ ରହି ଏକ ବର୍ଣ୍ଣାଢ଼୍ୟ ଉତ୍ସବରେ ମାହୋଲ ଭିତରେ ଉଦ୍ଘାଟନ କରିଥିଲେ। 16ଟି ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଶହ ଶହ ଦେଖଣାହାରୀ ଏହି ଖେଳକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜୁରିଆ। ଗ୍ରାମବାସୀ ତଥା ଦର୍ଶକ ମଣ୍ଡଳୀ ଯେଉଁମାନେ କି